ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ସିପେଟ ଭୁବନେଶ୍ୱର ତରଫରୁ ଗୋଟେ 6 ମନ୍ଥର ଟ୍ରେନିଂ ପ୍ରୋଗ୍ରାମ ରହୁଛି, ଯେଉଁଟାକି ସେ ରଖିଛି ଓଡ଼ିଶାର ଯେଉଁ ବେକାର ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ପାଠ ପଢ଼ିଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ପାଠ ପଢ଼ିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ 6 ମନ୍ଥର ଟ୍ରେନିଂ ପ୍ରୋଗ୍ରାମ ରହିଛି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ବିଷୟରେ ଡିଟେଲ୍ସ କହିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏବଂ ଗୋଟେ ଲାଇକ୍ ଦେବେ, ଯାହାଫଳରେ ଆମକୁ ମୋଟିଭେଟ୍ ଲାଗିବ ଆପଣଙ୍କୁ ଏଇଭଳି ଅପଡ଼େଟ୍ସ ଦେବା ପାଇଁ। ତ ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ତରଫରୁ ରହିବ ଟ୍ରେନିଂ ପ୍ରୋଗ୍ରାମଟି, ଯେଉଁଟାକୁ ଏକ ସ୍ପନ୍ସର କରୁଛନ୍ତି ରୁରାଲ ଇଲେକ୍ଟ୍ରିଫିକେସନ କର୍ପୋରେସନ ଲିମିଟେଡ୍ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ। ଦେଖ, ପ୍ରଥମ କଥା ହେଉଛି ଆପଣ କେଉଁ ପାଠ୍ୟକ୍ରମ ଉପରେ ଟ୍ରେନିଂ ନେବେ। ନା, ପାଠ୍ୟକ୍ରମର ନାମ ହେଉଛି ମେସିନ୍ ଅପରେଟର ଏବଂ ଇଞ୍ଜେକ୍ସନ୍ ମୋଲ୍ଡିଂ, ଯେଉଁଟାକି ସେ ଶିକ୍ଷାଗତ ଯୋଗ୍ୟତା ରଖିଛି। ଆପଣଙ୍କୁ ଅଷ୍ଟମ ପାସ୍ କରିଥିବା ଦରକାର, କିମ୍ବା ଯଦି ଅଧିକ ଆପଣ ଏଜୁକେଟେଡ଼୍ ଅଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, କିମ୍ବା ପ୍ଲସ୍ ଟୁ ପାସ୍ କରି ଆପଣ ଘରେ ଅଛନ୍ତି, ଏମିତି ହେଲେ ମଧ୍ୟ ଆପଣ ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେଇପାରିବେ, ଟ୍ରେନିଂ ନେଇପାରିବେ। ଆପଣଙ୍କର ଏଜ୍ ରଖିଛି 18ରୁ 28 ବର୍ଷ। ଦେଖନ୍ତୁ, ଏଇଟା କେବଳ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କ ପାଇଁ ରହୁଛି, ଯେଉଁମାନେ ତ ଜାଣିକରି ଅଲରେଡ଼ି ଏଜୁକେଟେଡ଼୍ ଅଛନ୍ତି, ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହଁ ମୋ ମତରେ। ଆପଣ ଯେଉଁ ଟ୍ରେନିଂ ନେବେ, 6 ମାସରେ ରହିବା ପିଇବା ଖାଇବା ସମ୍ପୂର୍ଣ୍ଣ ମାଗଣା, ଆପଣଙ୍କୁ ସେ ଯେଉଁ ସମସ୍ତ ଖର୍ଚ୍ଚ ଆପଣଙ୍କ IRC ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ ବହନ କରିବ, ଆପଣଙ୍କୁ 1 ଟଙ୍କା ଦେବାକୁ ମଧ୍ୟ ପଡ଼ିବନି 6 ମାସ ଟ୍ରେନିଂ ଭିତରେ। ଦେଖନ୍ତୁ, ଆପଣଙ୍କ ଟ୍ରେନିଂ ସରିଲା ପରେ ବେନିଫିଟ୍ କ'ଣ ନା, ଆପଣଙ୍କୁ ଟ୍ରେନିଂ ସରିଲା ପରେ ବାହାର ଇଣ୍ଡଷ୍ଟ୍ରି ସବୁ ଯେଉଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ରହିଲା, ସେଥିରେ ଆପଣଙ୍କୁ ସେଇମାନେ ହିଁ ରିକ୍ରୁଟ୍ କରିବେ। ସେମାନଙ୍କୁ ଟୋଟାଲି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ଟ୍ରେନିଂ ନେବେ, ସେଇ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଚାକିରି ହିଁ ଦେବ ଇଣ୍ଟରଭ୍ୟୁ ଥିବାରେ, ସେଥିରେ ଓରି ହେବ ନାହିଁ, ଭଲ ପ୍ୟାକେଜ୍ରେ ମଧ୍ୟ ଆପଣ ଚାକିରି ପାଇବେ। ଆପଣ କେମିତି ଆବେଦନ କରିବେ ନା, ଯେଉଁମାନେ ଇଚ୍ଛୁକ ଅଛନ୍ତି ଏହାକୁ ଆବେଦନ କରିବା ପାଇଁ, ଆପଣଙ୍କର ଅରିଜିନାଲ୍ ପ୍ରମାଣପତ୍ର, ତା ସହିତ ଜେରକ୍ସ କପି, ଶିକ୍ଷାଗତ ଯୋଗ୍ୟତା ଯେମିତିକି ଆପଣଙ୍କର ମାର୍କସିଟ୍ ଏବଂ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କ ପରିବାରର ଇନକମ୍ ସାର୍ଟିଫିକେଟ୍, CLC, ଆଧାର କାର୍ଡ଼, ତା ସହିତ ଆପଣ 5ଟି କଲର୍ ପାସ୍ଫଟ ନେଇକରି ଆପଣ ସେଠି ଡାଇରେକ୍ଟ ଯାଇ ମଧ୍ୟ ଆବେଦନ କରିପାରିବେ, ନହେଲେ ଏଠି ଯେଉଁ ଇମେଲ୍ ଆଡ୍ରେସ୍ ଦେଇଛି ସେଇ ଇମେଲ୍ ଆଡ୍ରେସ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ନେକ୍ସଟ କଥା କ'ଣ ରହୁଛି ନା, ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି କିନ୍ତୁ ଡେଟ୍ ପଳେଇଲାଣି ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଚାନ୍ସ କ'ଣ ରହୁଛି ନା, ଏଠି ଯେଉଁ ନମ୍ବର ମୁଁ ଦେଇଛି ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ସେମାନେ ହେଉଛନ୍ତି ସେଇ ଇନଷ୍ଟିଚ୍ୟୁଟର କର୍ମଚାରୀ ଯେଉଁଟାକି ଏଇ ଟ୍ରେନିଂ ପ୍ରୋଗ୍ରାମକୁ ସେମାନେ ଆଡମିନିଷ୍ଟ୍ରେଟ୍ କରୁଛନ୍ତି, ସେମାନଙ୍କୁ ପର୍ସନାଲି ଆପଣ ଫୋନ୍ କରିବେ, ସେମାନଙ୍କୁ ପଚାରିଲେ ସେ କହିବେ ଆଉ ଭ୍ୟାକେଣ୍ଟ ଅଛି ନା ନାହିଁ, ଆପଣ ଟ୍ରେନିଂ ନେଇପାରିବେ ନାହିଁ, ସେମାନେ ଆପଣଙ୍କୁ ଇନଫର୍ମେସନ୍ ଦେବେ। ମୁଁ ମଧ୍ୟ କମେଣ୍ଟରେ ପିନ୍ କରିଛି, ସେଇଟାକୁ ଆପଣ ସେଠୁ ମଧ୍ୟ ନମ୍ବର ନେଇକରି ତାଙ୍କୁ କଣ୍ଟାକ୍ଟ କରି ଇନଫର୍ମେସନ୍ ପାଇପାରିବେ।